ଜଙ୍ଗ ଗାଡ଼ି ଚକର ଶୁଭ ସକାଳ ଆଜି ତ ନିରାକାରପୁରୁ ନିରିକି ଦରିଣୀରେ ନାଚକ ଚାଲିଥିଲା ଲାଭ ଦୃଶ୍ୟ ବର୍ତ୍ତମାନ ଶେଷ ହେଲାଣି ଆଉ ଶେଷ ଦୃଶ୍ୟରେ ଆମେ ତ ଯିବୁ ଆଜି ପ୍ରୋଗ୍ରାମ ଦିନବେଳେ ଅଛି ଆମର ଗୋଟେ ଆଜି ତ ନାଟକ ସମସ୍ତ ସବୁଦିନ ଚାଲିଛି ପିଚୁକୁଳି ପିଚୁକୁଳି ଅଛି ପିଚୁକୁଳିରେ ଅଛନ୍ତି ଆଜି ପିଚୁକୁଳିରେ ପ୍ରୋଗ୍ରାମ ଅଛି ଆପଣ ଦେଖିବେ ଅଲଗା ପ୍ରକାର ଅଛି ଖବର ଟିକେ ଦେଖାଇ ଦିଅନ୍ତୁ ଆଜ୍ଞା ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ମୁଁ ଯାତ୍ରା ତମର ହିନ୍ଦୁ ଆପଣମାନେ ଜାଣିଛନ୍ତି ରୋଲ୍ କରୁଛି ଲକ୍ଷ୍ମଣ କରୁଛି ଅନ୍ୟାନ୍ୟ ରୋଲ୍ ମଧ୍ୟ କରୁଛି ଆଉ ପିଚୁକୁଳି ପାଖରେ ଅଛି ଆଜି ଲବସ ନାଟକ ପରିବେଷଣ ହେବ ଦେଖନ୍ତୁ ଇଏ ତ ସକାଳର ମାହୁଲ ମାୟା ଭାଇ ଆମର କହୁଛନ୍ତି ମାହୁଲ ଆଉ ଦେଖନ୍ତୁ ସକାଳର କି ବିରଳ ମୂର୍ତ୍ତି ସମସ୍ତେ କଳାକାର ମାନେ ଏଇ ତ ନିରାକାରପୁର ମିରିକି ଡୟଣୀରେ ଚାଲିଥିଲା ପ୍ରୋଗ୍ରାମ ଲବକୁଶ ନାଟକ ବର୍ତ୍ତମାନ ଶେଷ ହେଲାଣି ଦେଖନ୍ତୁ କଳାକାରମାନଙ୍କୁ ଅତି ସୁନ୍ଦରମୟର ଅଛନ୍ତି ଆମର ଯିଏକି ଭଗବାନ ପ୍ରଭୁ ଶ୍ରୀରାମ ବାନ ଭାଇ ଆପଣ ସମସ୍ତଙ୍କମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ ଗୁରୁଜନ ମାନଙ୍କୁ ମୋର ବିନମ ପ୍ରଣାମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଦଶମେ ଶ୍ରୀ ଗୁରୁ ବିନମ ଆଉ ବିନମ ମୋର ମାତାମାନଙ୍କୁ ପାଦ ତଳେ ମୋର ବିନମ ପ୍ରଣାମ ମାତାଙ୍କୁ ବୁଝିଲେ ପିତାଙ୍କୁ ପାଇ ଦେବେ ସେ ପୁତ୍ର ଅଜମ୍ବର ହୋଇ ସର୍ବପ୍ରଥମେ ମାତାମାନଙ୍କୁ ମୋର ଶୁଭେଚ୍ଛା ସମ୍ମାନ ସହ ସକାଳର ମାହୁଲ ଜିନିଷ ଇଏ ଦେଖନ୍ତୁ ବହୁତ କିନ୍ତୁ ଆଜି ଆଜି ହେଉଥିଲା ଆମର ଜଙ୍କିଆ ନିକଟସ୍ଥ ମିରିକି ଜାଗାରେ ହେଉଥିଲା ନାଟକ ଅନ୍ତିମ ଦୃଶ୍ୟ ବର୍ତ୍ତମାନ ଶେଷ ହେଲା ବର୍ତ୍ତମାନ ଆମେ ଆମ ଗ୍ରୀନ ରୁମ୍ରେ ପହଞ୍ଚିଲୁ ଆଉ ପିଚୁକୁଳି ସୁନାଖଳା ପିଚୁକୁଳି କେଉଁଠି ଗୋଟେ ଆଉ ଆଜି ଅଛି ଆମର ପିଚୁକୁଳି ନିକଟସ୍ଥ କାମ ନାଁଟା ଅବଶ୍ୟ ମୋର ଠିକ୍ ସମୟ ନାହିଁ ତେଣୁକରି ତଥାପି ମୁଁ ବୁଝି ଯାଇକି ବର୍ତ୍ତମାନ ସତ୍ୟ ହୋଇନା ଆଜି ପ୍ରାଣୀ ହଉ ଆଉ ବହୁତ ବର୍ତ୍ତମାନ ଆଜି ଦର୍ଶକ ବି ଆମେ ନାଟକଟିକୁ ଆଉ ଆପଣ ବର୍ତ୍ତମାନ ଯେତିକିଟା ଆଜି କହିବାର ତତ୍ତ୍ୱ ଯେତିକି ଶୁଣିବେ ବାବା ଗଡ଼କିଶୋର ମା ଘୋଡ଼ା ଦେଇ ଆପଣଙ୍କର ମଙ୍ଗଳ ବିଧାନ କରି ଆପଣଙ୍କ ଚଲାପଥରେ କୃଷ୍ଣଗୋଷ୍ଠୀ କରିବେ ଆଉ ଏହିପରି ଲାଗିଥାଉ ବୋଲି ଆନନ୍ଦେ କବାର ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ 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 ଦେଖନ୍ତୁ ନାଟକ ତ ଶେଷ ହେଲାଣି ବର୍ତ୍ତମାନ ସବୁ ଖୋଲାଖୋଲି ଉପରେ ଚାଲିଛି ପେଣ୍ଡିଙ୍ଗ ଆମେ ଯିବୁ ଆଜି ବି ଅଛି ପ୍ରୋଗ୍ରାମ ଆମର ଏମିତି ତ ସବୁଦିନ ନାଟକ ଚାଲିଛି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ପାଉଥାନ୍ତୁ ଜୟ ଜଗନ୍ନାଥ ଜୟ ବାବା ଗଡ଼କିଶୋର ଜୟ ରଘୁନାଥ ଆଉ ସିଲୁ ଭାଇ ଦେଖନ୍ତୁ ଅତି ସୁନ୍ଦର ମୂର୍ତ୍ତି ଆଜି ତାଙ୍କର ମନଟା କାହିଁ ଭଲ ନାହିଁ ସିଲୁ ଭାଇ କ'ଣ ହେଇଛି ତମର ମନଟା କାହିଁ ଆଜି ଦୁଃଖ ଅଛି ଶୀତ ଦିନକୁ ଏମିତି ଲାଗୁଛି ଆଉ ଭାଇଙ୍କର କିଛି ହେଇନି ଶୀତକୁ ତ ଆପଣମାନେ ଜାଣିଥିବେ ଶୀତ ହେଉଛି ରାତିରେ ପରିଶ୍ରମ ହେଉଛି ପିଲାଙ୍କୁ ଶୀତରେ ତାଙ୍କ ମନଟା ଟିକେ ସୁଖିଆ ଥିଲା ଭାବିଲି କ'ଣ ହେଇଛି ସେ ଠିକ୍ ଅଛନ୍ତି ଆଉ ଏମିତି ତ ନାଟକ ଚାଲିଛି ଦେଖୁଛି ଆଉ ମୋର ସିଲି ଭାଇ ଆଉ ମୋର ପୁଅ ରୋଲ୍ କରୁଛନ୍ତି କୁଶଳ ରୋଲ୍ ଆଉ ବହୁତ ବଢ଼ିଆ କଳାକାର ଆମ ଚ୍ୟାନେଲକୁ କହିବ ଟିକେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ତାପରେ କମେଣ୍ଟ ବି କରିବେ ଭୁଲ ଥିଲେ କମେଣ୍ଟ ଜଣାଇବେ ଆଜ୍ଞା ଆଉ ସକାଳୁ ତ ନାଟକ ଏମିତି ସରିଲା ହିଁ ଆଉ ଦେଖ ଦୁଇ ହିରୋ ଆମର ଯାତ୍ରା ତରଙ୍ଗର ଅତି ସୁନ୍ଦର
ସେ କହିଲେ ମୋର ଗୁରୁଜନ ମାନଙ୍କୁ ପ୍ରଣାମ ଆଉ ଛୋଟ ବଡ଼ ଭାଇ ବନ୍ଧୁମାନଙ୍କର ହାଏ ଯେ ଆପଣ ଯେତିକି ମୋତେ ଭଲ ଭାଇ ଦେଇଛନ୍ତି ମୁଁ ବେଶ ଖୁସିରେ ଅଛି ଆଗକୁ ବି ଏମିତି ଭଲ ଭାଇ ଦିଅନ୍ତୁ ବେଶ ଖୁସିରେ ରହେ ଜୟ ପ୍ରଭୁ ଶ୍ରୀରାମ ଜୟ ଜଗନ୍ନାଥ ଜୟ ବାବା ଗଡ଼ି କିଶୋର ଆଉ ଆଜି ତ ନିରାକରପୁର ମିରିକି ଡୟଣୀରେ ନାଟକ ଚାଲିଥିଲା ଶେଷ ହୋଇଗଲାଣି ବର୍ତ୍ତମାନ ଇଏ ହେଉଛି ମାଆଙ୍କ ମନ୍ଦିର ଦେଖନ୍ତୁ ଆଉ ଆଜି ଅଛି ଆମର ପିଚୁକୁଳି ସୁନାଖେଳା ପିଚୁକୁଳି ପାଖ ଅସରଳା ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯାତ୍ରା ତରଙ୍ଗ ପରିବାର କଳାକାରଙ୍କୁ ଭେଟିବା ପାଇଁ ଚାଲନ୍ତୁ ଅସରଳା ସେଠି ଲବକୁଶଳ ନାଟକ ଆଜି ହେବ ପରିବେଷଣ ସେଠି ଦେଖିବେ ଆଉ ଏମିତି ତ ସବୁଦିନ ଚାଲିଛି ନାଟକ ଦେଖନ୍ତୁ ଯିଏ ଆମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବାନା ବାବୁ ବର୍ତ୍ତମାନ ତାଙ୍କର ସରିଲାଣି ନାଟକ ତ ଶେଷ ହୋଇକି ପେଣ୍ଡିଂ ଲିଭେଇଲୁ ବର୍ତ୍ତମାନ ଶେଷ ଦୃଶ୍ୟ ଘରକୁ ଯିବା ଦୃଶ୍ୟ ଆଉ ପେଣ୍ଡିଂ ସବୁ ପିଲା ଲିଭେଇ ସାରିଲେଣି ସିଏ ଅଛନ୍ତି ରାଜି ହେତୁ ମୁଖ୍ୟ ଭୂମିକା ଲାଷ୍ଟ ରୋଲ୍ ତାଙ୍କର ବର୍ତ୍ତମାନ ପେଣ୍ଡିଂ ତାଙ୍କର ଲିଭା ଚାଲିଛି ଲିଭେଇକି ଗାଁକୁ ଯିବୁ ପୁଣି ଆଉ ଥରେ ଯିବୁ ଅସରଳା ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଗ୍ରହ କରିଥାନ୍ତୁ ଜୟ ଜଗନ୍ନାଥ ଜୟ ବାବା ଗଡ଼ିକିଶୋର ଜୟ ରଘୁନାଥ ମାଆଙ୍କ ମନ୍ଦିର ଟିକେ ଦେଖେଇଦେବା ଯେଉଁ ମାଆଙ୍କ ଲାଗି ଆଜି ଆମେ ଏତେ ଦୂରକୁ ଆସିଛୁ ଦେଖନ୍ତୁ ଏ ମାଆଙ୍କ ମନ୍ଦିର ମାଆଙ୍କର ଆଶୀର୍ବାଦ ଅଛି ଭଲ ପାଇବା ଅଛି ଆମ ପ୍ରତି ଆମେ ଏମିତି ଆଗକୁ ଆଗକୁ ଚାଲିବୁ ଏମିତି ଆଗକୁ ଆଗକୁ କଳା ପ୍ରଦର୍ଶନ କରିପାରୁଥିବୁ ଦେଖନ୍ତୁ ଟେଣ୍ଡ ଖୋଲା ଚାଲିଛି ଆଉ ଶେଷ ତ ସମୟ ହୋଇଗଲାଣି ନାଚ ଆମ ଯାତ୍ରା ଟେଣ୍ଡ ଚାଲିଛି ଖୋଲା ସନ୍ତ ଭାଇ ଆମର ଟେଣ୍ଡ ଖୋଲା ଚାଲିଛି ସେ ତ ମାୟା ଭାଇ ମାହୁଲ କରିଦେଇଛନ୍ତି ଆମେ ଟିକେ ସକାଳ ମାହୁଲ କରିବୁ ମାଲିକ ଟିକେ କ'ଣ ଟିକେ ନେଇକି ହସି ଟିକେ ହଁ ଚଳିବ ଚଳିବ ନାଇଁ ସବୁ ଭାଇ ଦେଖନ୍ତୁ ମାଲିକ ଆମର ଟେଣ୍ଡ ବର୍ତ୍ତମାନ ଖୋଲା ଖୋଲି ଚାଲିଛି ନାଟକ ତ ଶେଷ ହେଲାଣି ଆଉ ଏଇଠୁ ସେ ଯିବେ ଅସରଳା ପିଚୁକୁଳି ପାଖ ସେଠି ବି ଆଜି ଟେଣ୍ଡ ଅଛି ନାଚ ବି ଅଛି ଆମର ଦୁଇଟା ଯାକ ଅଛି ଆଉ ଏଠି ଲବକୁଶ ନାଟକ ମାନସିକ ନାଟକ ପରିବେଷଣ ହେବ ଆଉ ଚାଲନ୍ତୁ ଯିବା ଅସରଳା ଦେଖନ୍ତୁ ଆମ ଯାତ୍ରା ତରଙ୍ଗର ଟେଣ୍ଟର ସୁପର ଫିଟର ଆଉ ସାଉଣ୍ଡ ସେକ୍ସନର ବହୁତ ବଢ଼ିଆ ଚଲାଉଛନ୍ତି ରାଜା ବାବୁ ଆମର ସାନ ଭାଇ ଡାକିଲେ ବର୍ତ୍ତମାନ ଗାଡ଼ି ତ ଆମର ବାହାରିବ ନମସ୍କାର ଜୟ ବାବା ଗଡ଼ିକିଶୋର ଇଞ୍ଜେକ୍ସନ ଅଛି ଆଜ୍ଞା ନାହିଁ ଗଲା ମନା ଗଲା କହିଲା ବାହାରକୁ ପାଞ୍ଚ ହଜାର ଟଙ୍କା ଏମିତିକି ଆମକୁ ଟଙ୍କା କ'ଣ ଖାଇଛି ମେରିକୋ